ନମସ୍କାର। ମୁଁ ମାଲକାନଗିରି ଜିଲ୍ଲା ଅଧୀନସ୍ଥ କାଲିମେଳା ବ୍ଲକର କର୍କଟପାଲ୍ଲୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଜୁନିୟର ଟିଚର ରୂପେ କାର୍ଯ୍ୟରତ। ବର୍ତ୍ତମାନ ସମଗ୍ର ବିଶ୍ୱ କରୋନା ରୋଗରେ ପ୍ରଭାବିତ ହୋଇଛି, ଯାହାଦ୍ୱାରା ସମସ୍ତ ଆମର ସମସ୍ତ ବିଶ୍ୱରେ ଶିକ୍ଷାନୁଷ୍ଠାନ ଗୁଡ଼ିକ ବନ୍ଦ ରହିଛି। ମୁଁ ଆଜି ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଗୋଟିଏ ଭିଡ଼ିଓ ଉପସ୍ଥାପନ କରିବାକୁ ଯାଉଛି। ଆଶା କରେ ଭିଡ଼ିଓଟି ନିଶ୍ଚୟ ଭାବରେ ଠିକ୍ ଲାଗିବ। ଆଜି ମୁଁ ସପ୍ତମ ଶ୍ରେଣୀର ମୃତ୍ତିକା ପାଠ ବିଷୟରେ କିଛି କହିବି। ମୃତ୍ତିକା, ଆମେ ସମସ୍ତେ ମୃତ୍ତିକା କହିଲେ ମାଟି ବୁଝିଥାଉ। ମୃତ୍ତିକାର ଅନ୍ୟ ନାମ ମାଟି ଅଟେ। ମାଟି ବିଷୟରେ ଅଳ୍ପ ବହୁତ ସମସ୍ତେ ଜାଣିଅଛେ। ମାଟି କୋଉଠି କୋଉଠି ଉପଯୋଗୀ ଅଛି? ଆମେ ଏମିତି କହିବାକୁ ଗଲେ ମାଟି ଆମର ସବୁ କ୍ଷେତ୍ରରେ ବ୍ୟବହାର କରୁଛେ। ଏପରିକି ମନୁଷ୍ୟ ଜାତି ବା ମନୁଷ୍ୟ ଜୀବନ, ଏପରି ସବୁ ପ୍ରାଣୀମାନେ ବଞ୍ଚି ରହିବା ପାଇଁ ମୃତ୍ତିକା ଉପରେ ନିର୍ଭର କରିଥାନ୍ତି। ଏହି ମୃତ୍ତିକା ଉପରେ ନିର୍ଭର କରିଥାନ୍ତି। ଏହି ମୃତ୍ତିକା ଉପରେ ଆମେ ବସବାସ କରିଥାଉ, ପ୍ରାଣୀ ଗୁଡ଼ିକ ବସବାସ କରିଥାନ୍ତି। ତାଠୁ ପୋଷଣ ରୂପେ ଗ୍ରହଣ କରି ଉଦ୍ଭିଦ ଗୁଡ଼ିକ ବଢିଥାନ୍ତି। ଆଉ ସେଇ ଉଦ୍ଭିଦର ଜାତ ସବୁ ଉଦ୍ଭିଦ ଜାତୀୟ ଖାଦ୍ୟ ଖାଇ ଆମେ ବଞ୍ଚିଥାଉ। ସେ ପ୍ରାଣୀ ହଉ, ଉଦ୍ଭିଦ ହଉ, ସମସ୍ତେ ମୃତ୍ତିକା ଉପରେ ନିର୍ଭର କରିଥାନ୍ତି। ଏଇ ମୃତ୍ତିକା କେତେ ପ୍ରକାର ରହିଛି? ଆଚ୍ଛା, ଏଇ ମୃତ୍ତିକାରେ କେତେ ପ୍ରକାର ରହିଛି, ତା ବିଷୟରେ ଆମେ ଜାଣିବା। ଆଉ ଏ ମୃତ୍ତିକା କିପରି ସୃଷ୍ଟି, ତା ବିଷୟରେ ଜାଣିବା। ମୃତ୍ତିକା ସାଧାରଣତଃ ଭାବରେ ତାର ରଙ୍ଗ ବିବିଧତାକୁ ଲକ୍ଷ୍ୟ ରଖି ଚାରି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଲାଲ ମାଟି, ଆଉ ଗୋଟେ ହେଲା ଧଳା ମାଟି, ଆଉ ଗୋଟେ ହେଲା କଳା ମାଟି, ଅନ୍ୟଟି ହେଲା ଧୂସର ମାଟି। ଯେଉଁ ମାଟିରେ ଲୌହ ଲବଣ ର ପରିମାଣ ଅଧିକ ରହିଥାଏ, ସେ ଲାଲ ଦେଖାଯାଇଥାଏ। ଯେଉଁ ମାଟିରେ କ୍ୟାଲସିୟମ ଅକ୍ସାଇଡ୍ ପରିମାଣ ବେଶୀ ରହିଥାଏ, ସିଏ ଧଳା ଦେଖାଯାଇଥାଏ। ଆଉ ଅନ୍ୟ ଦୁଇଟି ତ ସାଧାରଣତଃ ଦେଖାଯାଏ, ଜଣା ପଡ଼ିଥାଏ। ଏଟା ଅନ୍ୟାନ୍ୟ ଜୈବିକ ଅଜୈବିକ ପଦାର୍ଥ ହୋଇଥାଏ। ସାଧାରଣତଃ ଭାବରେ ବାଲି, କାଦୁଅ, ଜୈବିକ ପଦାର୍ଥ, ଲୁଣର ଅନୁପାତ ଅଂଶର ବିଭିନ୍ନ ହିସାବକୁ ଦେଇ ମାଟି ଚାରି ପ୍ରକାର ପୁଣି ବିଭକ୍ତ କରାଯାଇଛି। ସେଟା ହେଲା ଗୋଟେ ଦୋରସା, ମଟାଳ, ପଙ୍କୁଆ ଆଉ ବାଲି। ହଉ, ବର୍ତ୍ତମାନ ଆମେ ଜାଣିବା ଯେ ମାଟି କିପରି ସୃଷ୍ଟି ହେଲା। ପ୍ରଥମେ ଆମ ପୃଥିବୀ ପୃଷ୍ଠ ସୃଷ୍ଟି ହେଲା ବେଳକୁ ପୃଥିବୀଟି ଗୋଟେ ଉତ୍ତପ୍ତ ଜଳୀୟ ଗ୍ୟାସୀୟ ପିଣ୍ଡ ରୂପେ ପରିଣତ ହେଲା। ଆସ୍ତେ ଆସ୍ତେ କାଳକ୍ରମେ ତାପମାତ୍ରା କମି କମି ଗଲା, ଯାହାଦ୍ୱାରା କି ସେ କିଛି କଠିନ ପରିବର୍ତ୍ତନ, କଠିନରେ ପରିଣତ ହେଲା। କଠିନ ପଦାର୍ଥ ପରିଣତ ହେଲା ପରେ ଚତୁଃପାର୍ଶ୍ୱରେ ଖାଲି ଶିଳା ଗୁଡ଼ିକ ସୃଷ୍ଟି ହେଇଥିଲା। ଏହି ଶିଳା ଗୁଡ଼ିକୁ ବିଭିନ୍ନ ପ୍ରଣାଳୀରେ ଆସ୍ତେ ଆସ୍ତେ ବର୍ଷା ହେଲା, ଜଳ ସୃଷ୍ଟି ହେଲା ପୃଥିବୀ ପୃଷ୍ଠରେ, ଆଉ ପବନ ହେଲା, ଏମିତି ଅନେକ ଗୁଡ଼ିଏ ଅବକ୍ଷୟ ହୋଇ ଏହି ଶିଳା ଗୁଡ଼ିକ ଚୂର୍ଣ୍ଣରେ ପରିଣତ ହେଲା। ଶିଳା ଚୂର୍ଣ୍ଣ, ଯାହାକୁ ଶିଳା ଚୂର୍ଣ୍ଣ ସହିତ ଜଳ ମିଶିଲା। ଜଳରେ କିଛି ଜୈବିକ ପଦାର୍ଥ ମିଶିଲା। ଜୈବିକ ପଦାର୍ଥ କଣ ନା କିଛି ଯେତେବେଳେ ଜୈବିକ ପଦାର୍ଥ ଗୋଟେ ଉଦ୍ଭିଦର ଦେହ ବିଶ୍ୱାସ, ପ୍ରାଣୀମାନଙ୍କର କିଛି ବୀଜାଣୁ ମାନଙ୍କର, ଏମିତି କିଛି ଜୈବିକ ପଦାର୍ଥ, ଜଳ, ଶିଳା, ଏହା ମିଶି ଗୋଟିଏ ମୃତ୍ତିକା ଟାଇପର ସୃଷ୍ଟି ହେଲା। ଏପରି ପାଖାପାଖି କହିବାକୁ ଗଲେ ମୃତ୍ତିକା ସେଇଠୁ ସୃଷ୍ଟି ହେଲା। ଆଚ୍ଛା, ତାପରେ ଆସିଲା ଏଇ ମୃତ୍ତିକା କେମିତି ସୃଷ୍ଟି ହଉଛି। ଆମେ ଜାଣିଛେ ଗ୍ରୀଷ୍ମ ଋତୁରେ ଶିଳାର ପ୍ରସାରଣ ହଉଛି। ଆଉ ଯେତେବେଳେ ରାତ୍ର ହେଇଯିବ, ଗ୍ରୀଷ୍ମ ଋତୁରେ ସେତେବେଳେ ଦିନ ବେଳେ ଶିଳାଟା ପ୍ରସାରିତ ହେଲା। ଶିଳା ଗୋଟେ ପଥର, ତାପମାତ୍ରା ପାଇବା ଦ୍ୱାରା ସେ ପ୍ରସାରିତ ହୋଇଥାଏ। ଯେତେବେଳେ ତାପମାତ୍ରା କମିବ, ସେ ସଂକୁଚିତ ମଧ୍ୟ ହୋଇଥାଏ। ଏହି ସମ୍ପ୍ରସାରଣ ଆଉ ରାତ୍ରିର ତାପମାତ୍ରା କମିବା ଦ୍ୱାରା ସଂକୋଚନ, ଆଉ ଦିନରେ ତାପମାତ୍ରା ବଢ଼ିବା ଦ୍ୱାରା ସମ୍ପ୍ରସାରଣ ଦ୍ୱାରା ସାଧାରଣତଃ ଭାବରେ ଅଣୁ ଅଣୁ ଗୁଡ଼ିକ ଭିତରେ ସଂକୋଚନ ପ୍ରସାରଣରେ ବ୍ୟାଘାତ ସୃଷ୍ଟି ହୁଏ, ସିଏ ଚୂର୍ଣ୍ଣ ହୋଇଥାଏ। ଆହୁରି ଅନେକ ଗୁଡ଼ିଏ ଉପାୟ ଅଛି। ଯେତେବେଳେ ବନ୍ୟା ହେଉଛି, ଜଳ ଦ୍ୱାରା ଚୂର୍ଣ୍ଣ ହୋଇଥାଏ। ପବନ ଦ୍ୱାରା ସାଧାରଣତଃ ଛୋଟ ଛୋଟ କଣିକା ଗୁଡ଼ିକ ପଥରରେ ବାଡ଼େଇ ହୋଇ ସେଥିରୁ ମଧ୍ୟ ଚୂର୍ଣ୍ଣ ହୋଇଥାଏ। ସେଟା ତ ଜଣା ପଡ଼ିନଥାଏ, କିନ୍ତୁ ହୋଇଥାଏ। କିଛି ପରିମାଣରେ ଯଦି ଆମେ କଣିକା ଦେଇକି ଗୋଟେ ପଥର ପଡ଼ିଥିବାର ବାଜିଲେ, କିଛି ପରିମାଣ କଣିକା ସେ ଚୂର୍ଣ୍ଣ ହୋଇ ପଡ଼ିଥାଏ। ଏପରି ଭାବେ ସେ ଜଳ ଦ୍ୱାରା ମିଶ୍ରିତ ହୋଇଥାଏ ଯେ ଜଳ ମିଶିଲା ସେଥିରେ, ତାପରେ ଆମର ଉଦ୍ଭିଦ ଯାକ, ଉଦ୍ଭିଦର ଅଂଶ ବିଶେଷ, ବିଭିନ୍ନ ପ୍ରକାର ପ୍ରାଣୀ ମାନଙ୍କର ମୃତ ଶରୀର, କିଛି ମଳ ମୂତ୍ର, ଏମିତି ସବୁ କିଛି ଏ ମାଟିରେ ମିଶୁଛି। ଏଇ ଯାକ ରହି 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 ମୃତ୍ତିକା ସୃଷ୍ଟି ହେଉଛି। ମୃତ୍ତିକା ସୃଷ୍ଟି ହେବା ପାଇଁ ବହୁ ହଜାର ହଜାର ବର୍ଷ ଲାଗିଥାଏ। ଏହି ପ୍ରକ୍ରିୟା ଅତି ମନ୍ଥର ପ୍ରକ୍ରିୟା ଅଟେ। ଏହି ଏପରିକି 1 ଇଞ୍ଚ ମାଟି ସୃଷ୍ଟି ହେବା ପାଇଁ ପ୍ରାୟ ହଜାର ହଜାର ବର୍ଷ ଲାଗିଯାଇଥାଏ। ତେଣୁ କରିକି ମୃତ୍ତିକାକୁ ମଧ୍ୟ ଆମେ ସଂରକ୍ଷଣ କରି ରଖିବା ଉଚିତ। ମୃତ୍ତିକାର ଅପଚୟ କିପରି ହୁଏ? ମୃତ୍ତିକାର ଅପଚୟ ସାଧାରଣତଃ ଭାବରେ ବନ୍ୟା ଦ୍ୱାରା ହୋଇଥାଏ, ପବନ ଦ୍ୱାରା ହୋଇଥାଏ। ମାଟିରେ ଆମେ ଯୋଉ ଇଟା ତିଆରି କରୁଛେ ଘର ପାଇଁ, ସେଥିରେ ମଧ୍ୟ ମୃତ୍ତିକାର ଅପଚୟ ହୋଇଥାଏ। ଆଉ ହାଣ୍ଡି ମାଠିଆ ଏସବୁ ଏମିତି କାର୍ଯ୍ୟ କରିବାକୁ ନିହାତି ଦରକାର ପଡ଼ିବ। କଣ ପାଇଁ ନା ହାଣ୍ଡି ମାଠିଆ ଆମେ କଲେ ମଧ୍ୟ ସେ ହାଣ୍ଡି ମାଠିଆ ଗୁଡ଼ିକ ସରିଯାଉଛି, ଅପଚୟ ହଉଛି, କିନ୍ତୁ ସେ ମାଟିରେ ମିଶି ଯାଉଛି। ଆଶା କରେ ଭିଡ଼ିଓଟି ନିଶ୍ଚୟ ଭାବରେ ଭଲ ଲାଗିଥିବ। ଯଦି ଏଥିରେ କୌଣସି ତ୍ରୁଟି ଥାଏ କିମ୍ବା କିଛି ପଚାରିବାକୁ ଥାଏ, କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଏତିକି କହି ଆଜିର ମୁଁ ଏହି ଶିକ୍ଷାଦାନଟି ଶେଷ କରୁଛି। ନମସ୍କାର।